ଆମେ ଚାଉମିନ ବନାଉଛୁ ଆଜି। ଦେଖିବା ଆମ ମାମା ଦିଦି ଆମର କେମିତି ବନାଉଛନ୍ତି ଚାଉମିନ। ଫାଷ୍ଟ ତେଲ ପକାଇ ହେଲା। ଦେଖନ୍ତୁ, ଆଜି ଆମର ଚାଉମିନ ବନିବାକୁ ଯାଉଛି। ତେଲ, ପ୍ରଥମେ ତେଲ ପଡ଼ିଲା। ତାପରେ ଟିକେ ଫୁଟିଲା ପରେ ପିଆଜ ଆମର ପଡ଼ିବ ଏଠି। ଦେଖନ୍ତୁ, ଏବେ ଟିକେ ଟିକେ ଫୁଟିବାର ଆରମ୍ଭ ହେଲାଣି। ଏବେ ପିଆଜ ପକେଇବା। ତେଲଟା ପାଇଲାନି, ଆଉ ଟିକେ ପଡ଼ିବ। ଆକୁ ଆମେ କିଛି ସମୟ ଏଠି ରଖିବା, ପିଆଜଟା ନାଲି ପଡ଼ିବା ଯାଏଁ, ସିଝିବା ଯାଏଁ। ଆମେ ଟିକେ ଏକୁ ଛାଡ଼ିଦେବା 2 ମିନିଟ୍ ପାଇଁ। ଲଙ୍କା ପଡ଼ିଲା ଆଉ ତାପରେ ଆମର ଲଙ୍କା ପଡ଼ିଲା ଆଉ ହଳଦୀ ଟିକେ ପଡ଼ିଲା। ଚାଉମିନ ମସଲା ଟିକେ ପଡ଼ିବ। ଦେଖନ୍ତୁ, ଆମର ଏଠି ଚାଉମିନ ମସଲା ପଡ଼ିଲା। ଏବେ ଆମେ ମସଲାକୁ ଫେଣ୍ଟି ଦେବା। ମସଲା ପଡ଼ିଗଲା। ଏବେ ଟିକେ ପାଣି ଢାଳିଦେବା, ତାହେଲେ ମସଲାଟା ପୋଡ଼ିଯିବ। ଆକୁ ଆମେ କିଛି ସମୟ ଦେବା। ଏବେ ଆମର ଚାଉମିନ ପଡ଼ିବ। ଏବେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଏଠି ଚାଉମିନ ହେଇ ଆସିଲାଣି। ଟିକେ ଘାଣ୍ଟି ଦେବା। ଭଲସେ ଟିକେ ଘାଣ୍ଟି ଦେବା। ହେଇଗଲା ଆମର ଚାଉମିନ। ଏବେ ରଖିଦେବା। ଏବେ ଆମର ଚାଉମିନ ଶେଷ ହେଇଗଲାଣି। ଆମେ ୟାକୁ ଏବେ ପ୍ଲେଟ୍ରେ ବାଢ଼ି ନେଲୁ। ଚାମୁଚି ଦେବା। ଦେଖ, ଆମେ ତିନିଟା ଚାମଚ ଏଠୁ କାଢ଼ି ନେବୁ। ଏବେ ଆମେ ତିନି ଜଣ ଖାଇବୁ ନା, ସେଥିପାଇଁ ଆମେ ଏବେ ତିନିଟା ଚାମଚ କାଢ଼ି ନେଲୁ। ଆମେ ଏବେ ଖୋସି ଦେବା। ଦେଖନ୍ତୁ, ଆମେ ଆମର ଚାଉମିନ ଏଠି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଖାଇବାକୁ ଯିବୁ। ଷ୍ଟାର୍ଟ। ଦେଖନ୍ତୁ, ଆମର ଏବେ ମ୍ୟାଗି ଚାଉମିନ ପ୍ରସ୍ତୁତ ହୋଇଗଲାଣି। ଆମେ ଏବେ ଖାଇବାକୁ ଯିବୁ। ଦେଖନ୍ତୁ, ମୋର ଏବେ ମ୍ୟାଗି କଲର୍ ବି ଆସିଗଲାଣି। ଆମ ଚାଉମିନ ଏବେ ଖାଇଦେବା। ବହୁତ ଟେଷ୍ଟ ହେଇଛି। ଆପଣ ବି କରନ୍ତୁ ଆଉ ଘରେ କରିକି ଖାଆନ୍ତୁ। ଦେଖିବେ, ବାହାର ଜିନିଷଠୁ ବି ଆହୁରି ଟେଷ୍ଟ ଲାଗିବ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଓ ଗୋଟେ କମେଣ୍ଟ କରିଦେବେ।